ଯୀଶୁଙ୍କ ପ୍ରିୟ ନାମରେ ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଆମେ ମାଥିଉ ଲିଖିତ ସୁସମାଚାର 13 ପର୍ବ 33 ପଦକୁ ଆମେ ଆଜି ଲକ୍ଷ୍ୟ କରିବା। ସେଠାରେ ଲେଖାଯାଏ, ଯୀଶୁ ସେମାନଙ୍କୁ ଆଉ ଗୋଟିଏ ଦୃଷ୍ଟାନ୍ତ କହିଲେ, ସ୍ୱର୍ଗରାଜ୍ୟ କମିର ସଦୃଶ୍ୟ। ଜଣେ ସ୍ତ୍ରୀ ତାହା ଘେନି ମହଣେ ମଇଦା ମଧ୍ୟରେ ଘୋଡ଼ାଇ ରଖିଲା, ଆଉ ଶେଷରେ ସମସ୍ତ ଖମିରମୟ ହେଲା। ଏଠି ଆମେ ଲକ୍ଷ୍ୟ କରିବାକୁ ପାଉଛୁ କି ଆସନ୍ତୁ ଏହାପରେ ଦେଖିବା ସେ ପ୍ରଭୁ ଯୀଶୁ ସ୍ୱର୍ଗରାଜ୍ୟକୁ କିପରି ଏକ ଖମିରର ଦୃଷ୍ଟାନ୍ତ ମଧ୍ୟ ଦେଇ ପ୍ରକାଶ କରିଅଛନ୍ତି। କେବଳ ସେତିକି ନୁହେଁ, ମୁଁ ଜାଣିବାରେ ଏହା ପବିତ୍ର ବାଇବଲରେ ଚାବିକାଠି, କାରଣ ଏହି ପଦଟି ସମ୍ପୂର୍ଣ୍ଣ ବାଇବଲର ନିଗୂଢ଼ ବିଷୟକୁ ଉପସ୍ଥାପିତ କରେ। ପୁରାତନ ନିୟମରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁ ସମସ୍ତ ନୈବେଦ୍ୟ ଉତ୍ସର୍ଗ କରାଯାଉଥିଲା, ତହିଁରେ ଏହି ଖମିରକୁ ବ୍ୟବହାର କରାଯାଉନଥିଲା। ନୂତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁ ଏହି ପ୍ରକାର କହନ୍ତି, ଫାରୁସୀ ଓ ସାଧୁକୀ ସେମାନଙ୍କ ଖମିରଠାରୁ ଅଲଗା ରୁହ। ମାଥିଉ ଲିଖିତ ସୁସମାଚାର 16:6 ଲେଖାଯାଏ, ଯୀଶୁ ସେମାନଙ୍କୁ କହିଲେ, ସତର୍କ ହୁଅ, ଫାରୁସୀ ଓ ସାଧୁକୀମାନଙ୍କ ଖମିରଠାରୁ ସାବଧାନ ହୋଇଥାଅ। ଆଉ ପ୍ରଥମ କରିନ୍ଥୀୟ 5:8 ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେଠାରେ ଲେଖାଗଲା, ଅତଏବ ଆସ ଆମ୍ଭେମାନେ ପୁରାତନ ଖମିର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମିର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମିର ଶୂନ୍ୟ ରୁଟି ଦ୍ୱାରା ପର୍ବ ପାଳନ କରୁ। ଏହା କହିବାର ଅର୍ଥ, କାରଣ ମହଣେ ମଇଦା ସୁସମାଚାରକୁ ଦର୍ଶାଏ, କାରଣ ଏହା ଶସ୍ୟରୁ ପ୍ରସ୍ତୁତ ହୁଏ, ମାତ୍ର ଖମିର ଭ୍ରାନ୍ତ ଶିକ୍ଷାକୁ ଦର୍ଶାଏ। ତେବେ ଏହା ଏକ ପ୍ରକାର ତାଡ଼ି ଜାତୀୟ ଦ୍ରବ୍ୟ, ଯାହାକୁ ସେହି ସମୟରେ ପିଷ୍ଟକ କିମ୍ବା କେକ୍ ପ୍ରଭୃତିରେ ବ୍ୟବହାର କରାଯାଉଥିଲା। କିନ୍ତୁ ଜାଣି ରଖିବା ଉଚିତ କି ପ୍ରଭୁ ଯୀଶୁଙ୍କର ଏହି ଜଗତରେ ଅଗ୍ରାହ୍ୟ ହେବାଠାରୁ ଏହି ଜଗତକୁ ପୁନର୍ବାର ଆସି ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିବା ସମୟ ମଧ୍ୟରେ ଏହି ଜଗତରେ ଈଶ୍ୱରଙ୍କ ବାକ୍ୟ ପ୍ରତି ଯାହା ଘଟିବାକୁ ଯାଉଅଛି, ତାହା ଏହି ଦୃଷ୍ଟାନ୍ତ ପ୍ରକାଶ କରେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯଦି ଖମିର ସୁସମାଚାର ହୁଏ, ତାହେଲେ ସେ କାହିଁକି ନେଇ ତାହାକୁ ଲୁଚାଇ ରଖିବ? ଆମେ ଈଶ୍ୱରଙ୍କର ବାକ୍ୟକୁ ଯେତିକି ବି ଯାହା ଜାଣିଛୁ, ଅନ୍ୟମାନଙ୍କୁ ନିଶ୍ଚୟ କହିବା ଉଚିତ, ଯେଉଁମାନେ କି ଆଦ୍ୟରୁ ଶୁଣି ନାହାନ୍ତି। ସେଇଟାକୁ ହିଁ ଏଇଟାରେ ପ୍ରକାଶ କରନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ସୁସମାଚାର ହୁଏ, ସେହି କମିର ଯଦି ସୁସମାଚାର ହେଉଛି, ତାହେଲେ ସେ ଲୋକମାନେ କାହିଁକି ନେଇ ତାହାକୁ ଲୁଚାଇ ରଖିବେ? ଆଜି ଯେଉଁମାନେ ଶିଖିଛନ୍ତି, ଶିକ୍ଷା ଲାଭ କରିଛନ୍ତି, ଏଟାକୁ ଆମେ ଲୁଚାଇବା କଥା ବି ନାହିଁ। ସୁସମାଚାରକୁ ସମସ୍ତଙ୍କୁ ବାଣ୍ଟିବାର ଅଛି, କାହିଁକିନା ସମସ୍ତଙ୍କ ପାଇଁ ପ୍ରଭୁ ଚାହାନ୍ତି କି ସମସ୍ତେ ମରାଯିବାକୁ ଆସନ୍ତୁ। ମଣ୍ଡଳୀ ମଧ୍ୟରେ ଅନେକ ଭ୍ରାନ୍ତ ଶିକ୍ଷା ପ୍ରଚଳିତ ହେବାକୁ ଯାଉଅଛି, ଯାହାକୁ ଶେଷରେ ମଣ୍ଡଳୀକୁ ଭ୍ରାନ୍ତ ଶିକ୍ଷାରେ କଢ଼ାଇ ନେବ। ଆଜି ବହୁତ ଆମେ ଦେଖିପାରୁଛୁ, ମଣ୍ଡଳୀ ମଧ୍ୟରେ ଭ୍ରାନ୍ତ ଶିକ୍ଷା ହେବାରେ ବହୁତ ଲାଗିଛି। ନିଜ ଅର୍ଥରେ ଲୋକମାନେ ସୁସମାଚାରକୁ ବିକୃତ ଅର୍ଥ କରିକି ପ୍ରକାଶ କରୁଛନ୍ତି। ସେଥିପାଇଁ ଆମେ ଜାଗ୍ରତ। ପ୍ରକାଶିତ ବାକ୍ୟ 3 ପର୍ବ 14-19 ପଦ ମଧ୍ୟରେ ଏ ପ୍ରକାର ଲେଖାଯାଏ, ଲାଉଦୋକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କର୍ମ ଜାଣୁ। ତୁମ୍ଭେ ଶୀତଳ ନୁହଁ କି ଉଷ୍ଣ ହିଁ ନୁହଁ।
ତୁମ୍ଭେ ଶୀତଳ କି ଉଷ୍ଣ ହେଲେ ଭଲ ହୁଅନ୍ତା। ଏଣୁ ଆମ୍ଭେ ଶୀତଳ କି ଉଷ୍ଣ ନ ହୋଇ ଈଷଦୁଷ୍ଣ ହେବାରୁ ଆମ୍ଭେ ତୁମକୁ ଆପଣା ମୁଖରୁ ଉଦ୍ଗାର କରିବାକୁ ଯାଉଛୁ। ତୁମ୍ଭେ କହୁଅଛ, ମୁଁ ଧନୀ, ମୋହର ବହୁତ ସମ୍ପତ୍ତି ଅଛି, ମୋହର କୌଣସି ଅଭାବ ନାହିଁ। ମାତ୍ର ତୁମ୍ଭେ ଯେ ଦୁର୍ଭାଗା, ଦିନହୀନ, ଦରିଦ୍ର, ଅନ୍ଧ ଓ ଉଲଙ୍ଗ, ଏହା ଜାଣ ନାହିଁ। ଏଣୁ ତୁମ୍ଭକୁ ଏହି ପରାମର୍ଶ ଦେଉଅଛୁ, ତୁମ୍ଭେ ଧନୀ ହେବା ନିମନ୍ତେ ଅଗ୍ନିରେ ପରିଷ୍କୃତ ସୁବର୍ଣ୍ଣ ଆଉ ତୁମ୍ଭ ଉଲଙ୍ଘତାର ଲଜ୍ଜା ଯେପରି ପ୍ରକାଶିତ ନ ହୁଏ, ଏଥିପାଇଁ ପରିଧାନ କରିବା ପାଇଁ ଶୁକ୍ଳ ବସ୍ତ୍ର, ପୁଣି ଦୃଷ୍ଟି ପାଇବା ନିମନ୍ତେ ଚକ୍ଷୁରେ ଲେପନ କରିବା ପାଇଁ ଅଞ୍ଜନ ଆମ୍ଭ ନିକଟରୁ କିଣ। ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ। ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର। ଏଠାରେ ଆମେ ଉଦ୍ଯୋଗ ହୋଇ ପ୍ରଭୁଙ୍କର ଇଚ୍ଛାକୁ ପ୍ରକାଶ କରି, ପ୍ରଭୁଙ୍କର କ'ଣ ଇଚ୍ଛା, ଆମଠୁ କ'ଣ ଚାହାନ୍ତି, ତାହାକୁ ଆମେ ଇଚ୍ଛା ପ୍ରକାଶ କରି ଆମେ ମନକୁ ପରିବର୍ତ୍ତନ କରିବାର ଉଚିତ। ଏବେ ସମୟ ସନ୍ନିକଟ ଅଛି, ପ୍ରଭୁଙ୍କର ଆଗମନ ଦିନ ଅଟେ। ସେଥିପାଇଁ ଆମେ ଜାଗ୍ରତ ହେବା ଆବଶ୍ୟକତା। ମୋର ପ୍ରିୟମାନେ, ଯଦି ଆମେ ଜାଗ୍ରତ ହେବା ନାହିଁ, ତାହେଲେ ସେହି ଅଗ୍ନିମୟ ନରକରେ ନିକ୍ଷେପ ହେବ। ଆମେ ଜାଗ୍ରତ ହେବା ଉଚିତ। ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।